ଶିଳ୍ପାୟନରେ ନୂଆ ଯୁଗର ଆରମ୍ଭ ପାରାଦୀପରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ ନିବେଶ ହେବ 65,000 କୋଟି ମିଳିବ 30,000 କର୍ମନିଯୁକ୍ତି ଆଉ 2 ଆନୁଷଙ୍ଗିକ ଶିଳ୍ପର ମଧ୍ୟ ଭିତ୍ତି ପକାଇଲେ ନବୀନ କହିଲେ ପାରାଦୀପ ପୂର୍ବ ଭାରତର ପ୍ରମୁଖ ନିବେଶ ସ୍ଥଳୀ ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନ ଆରମ୍ଭ ହେଲା ଭୋଟ୍ କାଉଣ୍ଟଡାଉନ୍ ଜିଲ୍ଲାପାଳ ଏସ୍ପିଙ୍କ ସହିତ ସମୀକ୍ଷା ମାଗିଲେ ଇଭିଏମ୍ ଏବଂ ସୁରକ୍ଷାକର୍ମୀଙ୍କ ଆବଶ୍ୟକତାର ତଥ୍ୟ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ଉପରେ ଗୁରୁତ୍ୱ ବିଭିନ୍ନ ଦଳର ନେତାଙ୍କ ସହିତ ଇସିଆଇ ଟିମ୍ର ପୃଥକ୍ ପୃଥକ୍ ବୈଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲ୍ ଗଲେ ଆର୍ଟିଓ ବସନ୍ତ ମହାପାତ୍ର ବୌଦ୍ଧରେ ଖୁସିରେ ନାଚିଲେ ଲୋକେ କହିଲେ ଲାଇସେନ୍ସ ପାଇଁ କରୁଥିଲେ ହଇରାଣ ଭିଜିଲାନ୍ସ ଚଢ଼ାଉ ବେଳେ 19 କୋଟିର ସମ୍ପତ୍ତି ଏବଂ 5 କୋଟିର ବ୍ୟାଙ୍କ ଜମା ଠାବ ନୟାଗଡ଼ କୋମଣ୍ଡ ଗାଁ ମର୍ଡରର ପର୍ଦ୍ଦାଫାଶ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସ୍ୱୀକାର କଲେ ସ୍ତ୍ରୀ ପ୍ରେମିକ ଏବଂ ମାଙ୍କ ସହିତ ମିଶି ରଚିଥିଲେ ଷଡ଼ଯନ୍ତ୍ର ଶିଳପୁଆରେ ଛେଚି ମାରିବା ପରେ ଘରେ ପୋତି ଦେଇଥିଲେ ସ୍ୱାମୀଙ୍କ ଶବ ସ୍ତ୍ରୀ ଏବଂ ଶାଶୁ ଗିରଫ ପ୍ରେମିକ ଅଟକ କେନ୍ଦ୍ରାପଡ଼ାରେ ହଲଚଲ ବିଜେଡ଼ିରେ ମିଶିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଶଙ୍ଖଭବନରେ ମିଶ୍ରଣ ପର୍ବ ଅଂଶୁମାନଙ୍କ ସହିତ ଜିଲ୍ଲାର ବହୁ ନେତା ଏବଂ କର୍ମୀ ବିଜେଡ଼ିରେ ଯୋଗଦାନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା ଖୁବ୍ ଶୀଘ୍ର ରୁଷିଆ ଆଣିପାରେ କ୍ୟାନ୍ସର ଭ୍ୟାକ୍ସିନ୍ ସଫଳତାର ଅତି ନିକଟତର ରୁଷିଆ ବୈଜ୍ଞାନିକ ଖୁବ୍ ଶୀଘ୍ର ରୋଗୀଙ୍କୁ ଦିଆଯାଇପାରିବ ଟିକା